ନମସ୍କାର ସାଙ୍ଗମାନେ, ମୁଁ ଗୀତାଞ୍ଜଳି। ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମାଛ ଚିଲି। ତ ମାଛରେ ତ ବହୁତ ଭେରାଇଟି ଖାଇଥିବେ, ତ ଏମିତି ଥରେ ମାଛ ଚିଲି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ବନିବ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ମାଛ ଚିଲି। ମୁଁ ମାଛ ଗୁଡ଼ାକ ଏମିତି ଛୋଟ ପିସ୍ରେ କାଟିକି ନେଇ ଆସିଛି। ତ ମୁଁ ଏଇଠି 1 କିଲୋ ମାଛ ନେଇଛି। ତ ଏମିତି ପିସ୍ରେ ସବୁ କାଟି ନେବେ। ତ ମୁଁ ସଜେଷ୍ଟ କରିବି ଯେ କି ପେଟ ପିସ୍ ହିଁ ନିଅନ୍ତୁ, କଣ୍ଟା ରହିବନି ଆଉ ଖାଇବା ପାଇଁ ବି ଭଲ ରହିବ। ମୁଁ ଏଇଠି ଗୋଟେ ଲେମ୍ବୁ ଚିପିଡ଼ି ଦେଉଛି, ଯେହେତୁ ଆମର ଆଇଁଷିଆ ବାସ୍ନାଟା ପଳେଇବ। ମୁଁ ଏଇଠି ଗୋଟେ ସ୍ପୁନ୍ ଲୁଣ ଆଉ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି। ତ ଗୋଟେ ସ୍ପୁନ୍ ବ୍ଲାକ୍ ପେପର୍ ପାଉଡ଼ର ଦେଇଦେଲି ଆଉ 2 ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଲି। ଏଇଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିଦେଲି। ତ ଗୋଟେ ସ୍ପୁନ୍ ଡାର୍କ ସୋୟା ସସ୍ ଦେଇକିରି ଏଇସବୁ ଭଲସେ ଗୋଳେଇକିରି ଆଉ କିଛି ସମୟ ପାଇଁ ଛାଡ଼ି ନେବା। ଚାଲନ୍ତୁ, ନେକ୍ସଟ ପ୍ରିପାରେସନ୍ କରିବା। ତ ମୁଁ ଏଇଠି ଗୋଟେ ବାଉଲରେ ନେଇଗଲି 2 ସ୍ପୁନ୍ ଟମାଟୋ ସସ୍ ଆଉ 2 ସ୍ପୁନ୍ ଚିଲି ସସ୍। ତ ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ତ ମୁଁ ଏଇଠି ଦେଇଦେଲି ଗୋଟେ ସ୍ପୁନ୍ ସେଜୱାନ୍ ଦେଇଦେଲି, ଗୋଟେ ସ୍ପୁନ୍ ଦେଇଦେଲି ଡାର୍କ ସୋୟା ସସ୍, ଗୋଟେ ସ୍ପୁନ୍ ବ୍ଲାକ୍ ପେପର୍ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଭିନେଗାର। ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି ବ୍ଲାକ୍ ସଲ୍ଟ ଆଡ଼୍ କରିଛି ଆଉ ନର୍ମାଲ୍ ସଲ୍ଟ ବି ଆଡ଼୍ କରିଦେଉଛି କିଛି। ତ ସଲ୍ଟ ଆପଣ ଟିକେ ଦେଖିକି ଆଡ଼୍ କରିବେ, ଯେହେତୁ ଆମର ସସ୍ ଗୁଡ଼ାକରେ ଅଲରେଡ଼ି ସଲ୍ଟ ଥାଉଛି। ତ ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା। ମୁଁ ଏଇଠି ଦେଇଦେଲି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 2 ସ୍ପୁନ୍ ଦେଇଦେଲି ମଇଦା। ତ ମୁଁ ଏଇସବୁକୁ ଅଳ୍ପ ହିଁ ଦେଇଛି, ଯେହେତୁ ବହୁତ ଦେବା ଦରକାର ନାହିଁ। ମାଛ ଉପରେ ଗୋଟେ ପତଳା କୋଟିଂଟେ ହେଇଗଲେ ତ ହେଇଯିବ। ଦେଖିପାରୁଥିବେ ଏମିତି। ତ ଚାଲନ୍ତୁ, ଏବେ ଫ୍ରାଏ କରିନେବା। ତ ମୁଁ ଏଇଠି ଗୋଟେ ଗୋଟେ ଅଲଗା ଅଲଗା ଦେଇକିରି ସବୁ ଗୁଡ଼ାକ ମାଛ ଗୁଡ଼ାକ ଫ୍ରାଏ କରିନେବା, ଭାଜି ନେବା ଭଲସେ। ତ ଦେଖିପାରୁଥିବେ, ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହେଇ ଦେଇଥିଲେ, ତ ସେଥିପାଇଁ ଆମର ମାଛ ଗୁଡ଼ାକର କଲର୍ ବି ଭଲ ଆସିଛି। ତ ଏଇଠି ମୁଁ ସବୁ ଗୁଡ଼ାକ ମାଛ ଭାଜିଦେଲି, ଦେଖିପାରୁଥିବେ। ତ ରେଡ଼ି ହେଇଗଲାଣି, ଚାଲନ୍ତୁ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଗୋଟେ ସ୍ପୁନ୍ ତେଲ ଦେଇଦେଲି। ଏଇଠି ଦେଇଦେଲି ଚପ୍ କରିଥିବା ଅଦା ରସୁଣ। ମୁଁ ଏଇଠି ମାଛ ଭାଜିଥିବା ତେଲ ହିଁ ଆଡ଼୍ କରିଛି। ଏଇଠି ମୁଁ ଦେଇଦେଲି ପିଆଜ ଆଉ କ୍ୟାପ୍ସିକମ୍, ଦେଇଦେଲି ତିନୋଟି କଞ୍ଚା ଲଙ୍କା। ଏଇସବୁ ଦେଇକି କିଛି ସମୟ ପାଇଁ ଭାଜି ନେବା। ତ ବହୁତ କୁକ୍ କରିବେନି। ଏଇଠି ଗୋଟେ ଛୋଟିଆ କ୍ଲିପ୍ଟେ ମିସ୍ ହେଇଗଲା, ଯେହେତୁ ମୁଁ ସସ୍ଟା ଆଡ଼୍ କରିଦେଇଛି, ତ ସେ କ୍ଲିପ୍ଟା ମିସ୍ ହେଇଯାଇଛି। ଏଇଠି ସସ୍ ଆଡ଼୍ କରିଦେବେ। ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମୁଁ ପାଣିରେ ଗୋଳେଇକି ରଖିଥିଲି, ତ ମୁଁ ଏଇଠି ଆଡ଼୍ କରିଦେଲି। ତ ଏଇସବୁ ଦେଇକିରି ଏଇଠି ମୁଁ ମାଛ ଗୁଡ଼ାକୁ ବି ଆଡ଼୍ କରିଦେଲି। ତ ମାଛ ଗୁଡ଼ାକ ଆଡ଼୍ କରିକି ଆଉ କିଛି ଅଳ୍ପ କିଛି ଭାଜି ନେବା, ଗୋଳେଇ ନେବା ଭଲସେ, ଯେହେତୁ ଆମର ମାଛଟାରେ ସସ୍ ଗୁଡ଼ାକ ଭଲସେ କୋଟିଂ ହେଇଯିବ। ମୁଁ ଏଇଠି ଦେଇଦେଲି ଧନିଆ ପତ୍ର। ତ ରେଡ଼ି ହେଇଗଲାଣି ଆମର ମାଛ ଚିଲି। ବହୁତ ସହଜ ଆଉ ବହୁତ ଚଟପଟା ଲାଗିବ ଖାଇବା ପାଇଁ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏମିତି ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ ଯେ ୟାର ଟେଷ୍ଟଟା କିଭଳି। ମାଛ ଚିଲି ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆପଣ ତ ଅଣ୍ଡା ଚିଲି, ଚିକେନ୍ ଚିଲି ଖାଇଥିବେ, ତ ମାଛର ଏମିତି ଚିଲି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ବନିବ ଆଉ ଛୁଆମାନଙ୍କୁ ବି ଖାଇବା ପାଇଁ ବହୁତ ସହଜ ହେବ, ଯେହେତୁ ଆମର କଣ୍ଟା କମ୍ ଥିବ। ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, ନମସ୍କାର।